ଗୋମାତାଙ୍କୁ ନୃଶଂସ ଭାବରେ ମାରିଦେଇ ମାଂସ ଖାଇବା ଅଭିଯୋଗରେ ପୁଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଟେମ୍ବଘୁଟୁ ମଙ୍ଗଲ ସାହି ନିକଟରେ ଘଟିଛି। ଗୋଟିଏ ଗାଈକୁ ହତ୍ୟା କରି ଗୋମାଂସ ବିକ୍ରି କରିଥିବା ଓ ନିଜେ ମଧ୍ୟ ଖାଉଥିବା ନେଇ ଝାରପୋଖରିଆ ପୁଲିସ ଖବର ପାଇଥିଲା। ତେଣୁ ସଙ୍ଗେ ସଙ୍ଗେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ ଦୌଡ଼ି ପଳାଇ ଯାଇଥିଲେ ବି 4 ଜଣକୁ ପୁଲିସ ଧରିବାରେ ସକ୍ଷମ ହୋଇଥିଲା। ସେମାନେ ସମସ୍ତେ ବାଙ୍କିଶୂଳ ଓ କରୁଣାଶୂଳ ଗ୍ରାମର ବୋଲି ଜଣାପଡ଼ିଛି। ପୁଲିସ ସେମାନଙ୍କ ନିକଟରୁ ଧାରୁଆ ଅସ୍ତ୍ର ଓ ଡେକ୍ଚିକୁ ଉଦ୍ଧାର କରିବା ସହ ଥାନାରେ ସେମାନଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛନ୍ତି। ସେପଟେ ପଶୁମାନଙ୍କ ପ୍ରତି ମଣିଷ ସମାଜର ନୃଶଂସ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଗାଈ ଗୋରୁଙ୍କୁ ପାଖରେ ରଖି ନିଜର କାର୍ଯ୍ୟ ହାସଲ କରିବା ପରେ କଂସେଇ ହାତରେ ତାହାକୁ ବିକ୍ରି କରିଦେଉଛନ୍ତି। ଏହାକୁ ସରକାର ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରି ଆଇନ କରିଥିଲେ ମଧ୍ୟ କେହି ଖାତିର କରୁନାହାନ୍ତି। ଏହାର ମୁଖ୍ୟ କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନର ଅଭାବ ବୋଲି କୁହାଯାଇପାରିବ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।